ଏରିଆ ମନ୍ଦିର କରୁନତି ଓ ଡୋରି ଲାଗିନି ଯେ ହେଇନି ବା ହଁ ହଁ ସେ ମହାପୁର ଆଗରୁ ଏ ମହାପୁର ହଁ କ'ଣ କହିଲେ ପଛେଇଲେ ସେ ମାନେ ଯୋଉ ବାଙ୍କେଶ୍ୱରୀ ମହାପୁର ହେଲା ପରେ ଏଇଠି ବସେଇଲେ ହଁ ଓହୋ ତାଙ୍କ ପଟି ବାହାରିଛନ୍ତି ସାତ ଭଉଣୀ ନା ଆଉ ମାନେ କେତୁରି ଅଛି ତ ଆଗେ ଟିକେ ସାତ ଭଉଣୀ ବାହାରିଲେ ଆଉ କିନ୍ତୁ ମହାପୁର କେତୁରି ଅଛନ୍ତି ହଁ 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 ହଉ ଏଇଟା ସାତ ଭଉଣୀ ନାଁ ଦିଆହେଇଛି ହୁଁ ଦରକାର